ସବୁ ଗାର୍ଡିଆନ୍ ମାନଙ୍କୁ ଯେଉଁମାନେ ଛୁଆକୁ ମୋବାଇଲରେ ନଟିଆ ଦେଖାଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି ମୋ ତରଫରୁ ପର୍ସନାଲି, ମୋବାଇଲରେ ନଟିଆ ଦେଖନ୍ତୁ ନାହିଁ। ନାଇଁ କଥା କ'ଣ କି ସକାଳୁ ଟିକେ ମୁଣ୍ଡ ବୁଲାଉଛି ତ ସେଥିପାଇଁ ବାପା କହିଲେ ବ୍ଲଡ଼ ଆଜି ଦେବୁନି, ଆଜିକାଲି ଦେଖିକି ପଳେଇ ଆସିବୁ। ଖାଲି କ'ଣ ଆଜି ଆସିଛି, ଗଲ ବର୍ଷ ବି ଆସିଥିଲି, ତା ପୂର୍ବ ବର୍ଷ ଆସିଥିଲି। ହଁ ଆମେ କ୍ଷମତା ଆସିଦେଲୁ, ଆଜି ତ ତିନି ତାଲି ବର୍ଷ ହେଲାଣି ଆଦିତ୍ୟ। ହୁଁ ସମସ୍ତେ ଆସୁଛୁ, ଆପଣମାନେ ବି ଆସୁଛନ୍ତି ମୁଁ ଦେଖୁଛି। ଯାହା ହଉ ଭଲ ହେଲେ ଯେ ଆମର ଏଠି ହେଲ୍ଥ କେୟାର ଫ୍ରି ହେଲ୍ଥ ଚେକ୍ଅପ୍ ଚାଲିଛି, ତାପରେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଆଉ ସେପଟେ କଲଚରାଲ ପ୍ରୋଗ୍ରାମ୍ ବି ହେଉଛି, ମଜା ହେଉଛି, ମସ୍ତି କରୁଛନ୍ତି ସମସ୍ତେ। ମାନେ ଯଦି ଦେଖୁଛନ୍ତି କଳାକାରମାନେ ପଳେଇ ଆସନ୍ତୁ, ଏଠି ସବୁ ବର୍ଗର କଳାକାରମାନେ ଜଏନ୍ କରିପାରିବେ। ହୁଁ ସେତିକି ଯାଉ ନାଟ୍ୟ ବର୍ଷରେ ସ୍ମୃତି ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମସ୍ତେ ଏକାଠି ହେଇଛୁ କଳାକାରମାନେ। ଯେମିତି ସବୁବେଳେ କଳାକାରମାନେ ନିଜ ନିଜ ଆକ୍ଟିଂରେ ବ୍ୟସ୍ତ ରୁହନ୍ତି, ଗୋଟିଏ ଦିନ କଳାକାର ଦିବସ ଜୁଲାଇ 24 ଆମେମାନେ ପାଳନ କରୁଛୁ। ଆଉ ଆପଣମାନେ ଯେମିତି ମୁଁ କହିଲି ନଟିଆ ଆୱାଜରେ ମାନେ ବ୍ଲଡ଼ ଡୋନେସନ୍ ବି ଚାଲିଛି, ପ୍ଲସ୍ ଫ୍ରି ହେଲ୍ଥ ଚେକ୍ଅପ୍ ଚାଲିଛି, ବହୁତ ଖୁସି ଲାଗେ ସବୁ କଳାକାରମାନେ ଆମେ ଏକାଠି ହେଉ। ନାଇଁ କଥା କ'ଣ କି ସକାଳୁ ଟିକେ ମୁଣ୍ଡ ବୁଲାଉଛି ତ ସେଥିପାଇଁ ବାପା କହିଲେ ବ୍ଲଡ଼ ଆଜି ଦେବୁନି, ଆଜିକାଲି ଦେଖିକି ପଳେଇ ଆସିବୁ। ହଁ ସ୍ମୃତି ଭାଇ ବ୍ଲଡ଼ ଦେଇଛି। ସେଇଟା ଆପଣମାନେ କହିବେ କେମିତି ହେଇଛି, ମୋତେ ତ ନିଜକୁ ବହୁତ ଖୁସି ଲାଗିଲା, ଯାହା ହଉ ସାଟିସ୍ଫ୍ୟାକ୍ସନ୍ ଲାଗିଲା, ଯାହା ହଉ ମାନେ ସେଥିରେ ମାନେ ଡିଫରେଣ୍ଟ ଟାଇପ୍ର ମୋତେ ଆକ୍ଟିଂ କରିବାକୁ ସେଥିରେ ମିଳିଛି। ଯେମିତି ନଟିଆ କାନ୍ଦୁଛି ଆଉ ଚିଡ଼ୁଛି ବି ମାନେ ଇଏ ଉପରେ ଖେଳାଳିମାନଙ୍କ ଉପରେ, ତା'ପରେ ଖେଳାଳିମାନେ ଆସୁଛନ୍ତି ବିରାଟ କୋହଲି ଆଉ ସୌରଭ ସରି ଆମର ରୋହିତ ଶର୍ମା, ସେ ଦୁଇ ଜଣ ଯାକ ଆସୁଛନ୍ତି ଡ୍ରିମ୍ରେ ଆସୁଛନ୍ତି, ୱାର୍ଲଡ କପ୍ ଦେଉଛନ୍ତି ଯାଉଛନ୍ତି, ବଢ଼ିଆ ଲାଗୁଛି। ଆପଣମାନେ ଦେଖିଲେ ଜାଣିପାରିବେ କେମିତି ହେଇଛି ସେ ଏପିସୋଡ଼ଟା। ନାଇଁ ମୁଁ ବି ବହୁତ ଖୁସି ଅନୁଭବ କରେ ଯେତେବେଳେ ମୁଁ ଦେଖେ ହେ ରର ଏ ନଟିଆ କହିବ ଏ ଗେଣ୍ଡୁ କହିବ, ମୁଁ ନିଜେ ଦିଏ କିନ୍ତୁ ଫିର୍ ବି ମୋତେ ଲାଗେ କି ଆଉ ଗୋଟେ କିଏ ଗୋଟେ କହୁଛି ତା ଭିତରେ ପଶିକି, ସେଇଭଳିଆ ଫିଲ୍ ହୁଏ। ଦେଖିବା ଆଗ ଭଳିଆ ଆଉ ନଟିଆ କମେଡ଼ିର ଚାହିଦା ନାହିଁ, ନଟିଆ କମେଡ଼ିକୁ ନେଇ ଏତେ ଘର ଘର ଚର୍ଚ୍ଚା ହେଉନି, ଏକ୍ଜାକ୍ଟଲି ପିଲାଙ୍କ ଫୋନ୍ରେ ବି ଆଉ ନଟିଆର ଶବ୍ଦ ଆସୁନି, ଏଇଟା କ'ଣ କହିବ? ନା ସେ ତା ରିଜିନ୍ ହେଉଛି ଯେ ଯେତେବେଳେ କୋଭିଡ଼ ଥିଲା ସବୁ ସ୍କୁଲ କଲେଜ ସବୁ ବନ୍ଦ ଥିଲା, ସମସ୍ତେ ଘରେ ରହୁଥିଲେ, ତ ସେତେବେଳେ କ'ଣ ଆମର ଟିଭି ସିରିଏଲ ଫିରିଏଲ ସବୁକିଛି ବନ୍ଦ ହେଇଯାଇଥିଲା, ନଟିଆ ଗୋଟେ ମାଧ୍ୟମ ଥିଲା ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଖରାପ ଯୋଗାଉଥିଲା। ତାପରେ ନଟିଆକୁ ଦେଖିକି ଡେ ବାଇ ଡେ ଗୁଡ଼ାଏ ଚ୍ୟାନେଲ୍ସ ଆମର କାର୍ଟୁନ୍ ସ୍ପ୍ରେଡ୍ କଲେ, ସମସ୍ତେ କାର୍ଟୁନ୍ ବନେଇଲେ, ତ ଅଭିୟସ୍ଲି ଭିୟର୍ସ ବାଣ୍ଟି ହେଇଯିବେ, ତ ସେତେବେଳେ କମେଡ଼ି ହେଉଥିଲା। ଏବେ ଆମର ବେଶୀ ସୋସିଆଲ ମେସେଜ ଯାଉଛି, ଆପଣ ଦେଖିବେ ପ୍ରତି ଭିଡ଼ିଓ ଏଣ୍ଡିଂରେ କିଛି ନା କିଛି ମେସେଜ ଥିବ, ଛୁଆକୁ ଦିଗଦର୍ଶନ ଦେବା ପାଇଁ ମାନେ ଛୁଆ ଭଲ ରାସ୍ତାରେ ଯିବା ପାଇଁ କିଛି ନା କିଛି ମେସେଜ ଥାଏ। ଏବେ ବି ମୋତେ କଲ୍ ଆସେ ଡେଲି ବେସିସ୍ରେ କଲ୍ ଆସେ, ଆଜ୍ଞା ଟିକିଏ ମୋ ଛୁଆକୁ ନଟିଆ ଆୱାଜରେ କହିଦିଅନ୍ତୁ ଆଉ ସିଏ କଥା ହେବ, ଜାଣି ଅଳି କହୁଛି ବା କାନ୍ଦୁଛି ଯାହା ବି, ଏମିତି ଏବେ ବି କଲ୍ ଆସେ କରନ୍ତି ଯେ ନଟିଆ ଭଏସ୍ରେ ପିଲାଙ୍କୁ ବୁଝେଇ ଦିଅନ୍ତି। ହଁ ହଁ ନିହାତି ଭାବେ ସେଇଟା ହୁଏ, ତା'ପରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ମୁଁ ହୁଏ। ଆଉ ଏହା ଏଇ ଗୋଟେ ମିଳିଛି ସୁଯୋଗ ଯେତେବେଳେ କହିବାକୁ ଚାହିଁବି ସବୁ ଗାର୍ଡିଆନ୍ମାନଙ୍କୁ, ଯେଉଁମାନେ ଛୁଆକୁ ମୋବାଇଲରେ ନଟିଆ ଦେଖାଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି ମୋ ତରଫରୁ ପର୍ସନାଲି, ମୋବାଇଲରେ ନଟିଆ ଦେଖନ୍ତୁ ନାହିଁ, ପାଠ ପଢ଼ିବାକୁ ଇନସ୍ପାୟର କରନ୍ତୁ, ପାଠ ପଢ଼ିବାକୁ କୁହନ୍ତୁ। ହଁ ଘରେ ଘରେ ସ୍ମାର୍ଟ ଟିଭି ହେଲାଣି, ଆମେ ଟିଭିରେ କନେକ୍ଟ କରିକି ନଟିଆକୁ ଦେଖାଇପାରିବା, ସୋ ମୋବାଇଲଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, ଯାହାଦ୍ୱାରା କି ଛୁଆର ଆଖି ସେଫ୍ ରହିବ। ଏ ବର୍ଷ ଆଲବମ୍ କହିପାରୁନି କାହିଁକିନା ମୁଁ ଏପର୍ଯ୍ୟନ୍ତ ଡବିଂ ଆଲବମ୍ର ଦେଇନାହିଁ, ମୋତେ ଲାଗୁଛି ଆସିପାରେ ଆଗକୁ, ଆପଣ ୱାଚ୍ କରନ୍ତୁ ଦେଖିଲେ କହିବି ଦର୍ଶକମାନଙ୍କୁ ଆପଣଙ୍କ ନଟିଆ ବୟସରେ ଆଲବମ୍ ଏବେ ବାବାଙ୍କର ଗୋଟିଏ କଥା କହିବି ଆଲବମ୍ ହରେ ଆଲବମ୍ ଏତିକି ଖାଲି କହିବି, ଥ୍ୟାଙ୍କ ୟୁ।